ଓଡ଼ିଶାର ପଛୁଆ ଓ ଅନୁନ୍ନତ ଜିଲ୍ଲାମାନଙ୍କରେ ଅଭାବୀ ସ୍ଥାନାନ୍ତରଣ ବା ଦାଦନ ଏକ ମୁଖ୍ୟ ସମସ୍ୟା ଭାବେ ମୁଣ୍ଡ ଟେକିଛି। ଜନଗଣନା 2001 ଅନୁସାରେ ଓଡ଼ିଶାର ପ୍ରାୟ 1 କୋଟି ଲୋକ ବିଭିନ୍ନ କାରଣରୁ ନିଜ ବାସସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ହୋଇଥାନ୍ତି। ଓଡ଼ିଶାରେ ଉଭୟ ସୁଯୋଗ ଓ ଅଭାବୀ ସ୍ଥାନାନ୍ତରଣ ଦେଖାଯାଏ। ସମ୍ବଳର ଅସମ ବଣ୍ଟନ, ଲଗାତାର ମରୁଡ଼ି, ଦାରିଦ୍ରତା ତଥା କାମଧନ୍ଦାର ଅଭାବରୁ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରୁ ବହୁ ସଂଖ୍ୟାରେ ଲୋକ ଅନ୍ୟ ରାଜ୍ୟ ଏବଂ ରାଜ୍ୟ ଭିତରର ଅନ୍ୟାନ୍ୟ ସହରକୁ ସ୍ଥାନାନ୍ତର ହୋଇଥାନ୍ତି। ଏହି ଦେଶାନ୍ତର ଶ୍ରମିକମାନେ ମୁଖ୍ୟତଃ ନିର୍ମାଣ, ପଥର ଖାଦାନ, ଇଟା ଭାଟି, ଗାଲିଚା କାରଖାନା, ଉଭୟ କୃଷି ଓ ଅଣକୃଷି ଭିତ୍ତିକ କାମରେ ନିୟୋଜିତ ହୋଇ ନିଜର ଗୁଜୁରାଣ ମେଣ୍ଟେଇଥାନ୍ତି। ବେସରକାରୀ ଆକଳନରୁ ଜଣାପଡ଼ିଛି ଯେ କେବଳ ଇଟା ଭାଟିରେ କାମ କରିବା ପାଇଁ ଓଡ଼ିଶାର ବଲାଙ୍ଗୀର, ନୂଆପଡ଼ା, ବରଗଡ଼ ଓ ସୋନପୁର ଜିଲ୍ଲାରୁ ବାର୍ଷିକ ପାଖାପାଖି 2 ଲକ୍ଷ ଲୋକ ଅନ୍ୟ ରାଜ୍ୟକୁ ଦେଶାନ୍ତର ହୋଇଥାନ୍ତି। ମୁଖ୍ୟତଃ ଦଳିତ, ଆଦିବାସୀ, ଛୋଟ ଚାଷୀ, ନାମମାତ୍ର ଚାଷୀ ଓ କୃଷି ଶ୍ରମିକ ପରିବାର ଲୋକେ ସରକାରୀ ପଞ୍ଜୀକରଣ ବିନା ଏବଂ ଶ୍ରମିକ ଚାଲାଣ କରୁଥିବା ଦଲାଲମାନଙ୍କ ମାଧ୍ୟମରେ ଦାଦନ ଶ୍ରମିକ ଭାବେ ଖଟିବାକୁ ଯାଇ ବିଭିନ୍ନ ପ୍ରକାର ଶୋଷଣ ଓ ନିର୍ଯାତନାର ଶିକାର ହୋଇଥାନ୍ତି। ମୁଁ ଯାଇଥିଲି ବେଙ୍ଗଲୋର ଗଡ଼ି ଆଜ୍ଞା, ମୋତେ ସେଠାରେ ଗଲା ପରେ ବହୁତ କଷ୍ଟ ହେଲା, ମୋର ମାଲିକ ମୋତେ ବେଶୀ କଷ୍ଟ ଦେଲା ଆଜ୍ଞା। 10,000 ବନାଲେ ବି ସେ 7,000 ବିଲ୍ କରବା, ଆର 200-150 ଏନ୍ତା ମୋତେ ପେମେଣ୍ଟ ଦେବା ଆଜ୍ଞା। ମୋତେ ଯେତେବେଳେ ତାର ଲାଟ୍ରିନ୍ ବାଥରୁମ୍ ଯେତେବେଳେ ମୋତେ ପସାଲା ଆଜ୍ଞା, ସେତେବେଳେ ମୁଁ ଚିନ୍ତା କଲି ଆର ମୁଁ ମୋର ଗାଁ ବାଲିକେ ଫୋନ୍ କଲି ଆଜ୍ଞା। ଫୋନ୍ କଲି ପରେ ମୋର ଗାଁ ବୋଲି କହିଲେ ମୋର ଘର ପରିବାର ଖାନ୍ଦା ସମସ୍ତେ ଠିକ୍ ଅଛେ, ଆର ଆମେ ତମ ଲାଗି ବ୍ୟବସ୍ଥା କରୁଛୁ। ପଇସା ପତ୍ର ମାଗି ବସିଲା ପିଟା ମାରା କରେ, ଆର ପଇସା ପତ୍ର ବି ନେଇ ଦେଲା କି ଆମର କାମ କଲା ଦାମ ବି ନେଇ ଦେଇକରି ଆମକୁ ବଢ଼ିଆ ଖର୍ଚ୍ଚା ବି ଟିକେ କଟରୁଲ କଲା। ସେତ୍କି ବେଲେ ଆମେ କହି ବସିଲା ବେଲକେ ଆଜ୍ଞା ଆମକୁ ପିଟା ମାରେ ଯାଇ ତାହିଁ କରିକରି ଆମର ଛୁଆକେ ବି ନେଇ ବସିଲା, ଯେ ଆମେ କହିଲୁ ଆମର ଛୁଆକେ କାଁ କରି ନଉଛୁ ତୁଇ ବୋଲା କି ତୁ ପଳେଇ ଯିବୁ ଭାଗି ଯିବୁ, ଏଥିର୍ଲାଗି ମୁଇଁ ତୋର ଛୁଆକେ ନଉଛେ ବୋଇଲା। ଆରୁ ପିଟା ମାରା କରି ଆମକୁ ମିର୍ଚା ଗୁଣ୍ଡ ଝିଟବାର ଉପେ କରିକିରି ବନା ଛନ୍ଦା କରି ଆମକୁ ବହୁତ ଅସୁବିଧା କଲା। ଭଲ କରି ହିସାବରେ ଖାନା ନାଇଁ, ପିନା ନାଇଁ, କିଛି ଚିକିତ୍ସା ନାଇଁ, କିଛୁ ନାଇଁ। ସେ ପର୍ଯ୍ୟନ୍ତ ଆଜ୍ଞା ଆମକେ ସବୁ ମାର ଧର ବି ସେ ସେଟ୍ ମନ ବି ସର୍ଦ୍ଦାର ମନ ବି ଆମକେ କରୁଛନ୍। ଏହି ଶ୍ରମିକମାନେ ପୁରା ପରିବାର ସହ ଅନ୍ୟ ରାଜ୍ୟରେ 6-8 ମାସ ପର୍ଯ୍ୟନ୍ତ ରହିଥାନ୍ତି ଓ ସେ ସମୟରେ ମହିଳା ଓ ଶିଶୁମାନେ ସ୍ୱାସ୍ଥ୍ୟ ସେବା, ଶିକ୍ଷା ସୁବିଧା ତଥା ସର୍ବନିମ୍ନ ଆବଶ୍ୟକତାରୁ ମଧ୍ୟ ବଞ୍ଚିତ ହୋଇ ଅତି ଅମାନବୀୟ ପରିସ୍ଥିତିରେ ଜୀବନ ଅତିବାହିତ କରିଥାନ୍ତି। ଖାଇବାର ପିଇବାର ଅସୁବିଧା କରେ, ଟିକେ ଅସୁବିଧା କରେ, ଯେତେ କାମ କରୁଥିଲେ ବୁଢ଼ା ଥିଲା ଯେ ବେଶୀ ହୁଡ଼ା ଖୁଦା କରି ଆସିକରି କିଛି ତ ନି ଆର ଇଟ୍ ବୋହି ବୋଲବେ, ମୁଇଁ ଯଦି ପଢ଼ବା ଲାଗି ଚାହେଁ ବୋଲେ କିନି ସେ ନି ବୋଲବା ଆର ଇଟ୍ ବୋହି କର। ଏହି ପରିବାରମାନଙ୍କ ସରଳତା ଓ ଅସହାୟତାର ସୁଯୋଗ ନେଇ ମାଲିକ ଓ ଦଲାଲମାନେ ନାନା ପ୍ରକାର ଶୋଷଣ ଓ ନିର୍ଯାତନା ଦେବା ସହ ବର୍ଷ ବର୍ଷ ଧରି ବନ୍ଧକ ଭାବେ ରଖି କାମ କରାଇଥାନ୍ତି। 8-9 ବରଷ ଥିଲୁ, ଅଧେ ଲୋକ 22 ବରଷ ଥିଲେ, 8 ବରଷ 9 ବରଷ ଏନ୍ତା ଥିଲେ। ଘୁର୍ତେ ଘୁର୍ତା କରି ନେଇଗଲେ ଆମକୁ ପଇସା ପତ୍ର ଲାଲଚ ଦେଖିକିରି ସେମାନେ ରଖିଲେ, ଆଉ ତାପରେ ଆମକୁ ଛାଡ଼ି ନେଇ ଦେଉଥିଲେ। ଏନ୍ତା କରି ଆମକୁ 8-10 ବର୍ଷ ସେନେ ରହିଯାଇଥିଲୁ।
ଅନେକ କ୍ଷେତ୍ରରେ ସ୍ଥାନାନ୍ତରଣ ଜୀବିକାର ସୁଯୋଗ ସୃଷ୍ଟି କରିଥାଏ। ମାତ୍ର ଏ ଅଞ୍ଚଳରେ ହେଉଥିବା ଦାଦନ ସମସ୍ୟା ଲୋକଙ୍କୁ ଅତି ଅମାନବୀୟ ପରିସ୍ଥିତିକୁ ଠେଲି ଦେଉଛି। ଜର ହେଇକରି ସେ ବ୍ରେନ୍ ମ୍ୟାଲେରିଆ ହେଇଗଲି ହେଇଗଲା ବୋଲି କରି ସେ ହସ୍ପିଟାଲ ନେଲି। ହସ୍ପିଟାଲ ନୁ ସେ ଟ୍ରିଟମେଣ୍ଟ ଗଲା, ଟ୍ରିଟମେଣ୍ଟ ନୁ ନାଇଁ କାମ ଦେଲା ବୋଲି କରି ଫେର୍ ରିଟର୍ନ ଘର ନେଇ ଆନୁଥିନି। ତାପରେ ସେ ପ୍ଲାଟଫର୍ମ ଟି ଖରାପ ହେଇଗଲା, ଧୁରିଆ ଏମିତି ଷ୍ଟେସନ ଇଟା ଷ୍ଟେସନ ବେଲେ କି ଦୂରେ ନି କରି ଛାଣି ଦେନି। ମୋ ଲଡ଼କା ଖତମ ହୋଗେ तो मैं काम कर नहीं सकें, मालिक ला छुट्टी मांगे, मालिक छुट्टी नहीं दिस मोला, तो पूरा सीजन भर रोक के रख दिस वही। जब लास्ट में हुई से तब छुट्टी दी से पूरा लेवल के साथ में। दो बजे राति हमर लोग सांग छुआ गुटे के गायब कर दिले, हेटा के राति आठ बजा दिन और आठ बजा एक किलोमीटर दूर थी हेटा पाइल आज्ञा। हेटा के देख लूँ तो जो जीव मन के काटी देते आँख दुईटा के बाहर कर देते आई भी चाकू ले गई थे आउ देह मन ती अंग भी लिखी थे आउ कहाँ कहाँ तो लिखी थे आंध्रा भाषा तो आम कह पार। अनेक समय एभली परिवार मानंकु विभिन्न सरकारी बेसरकारी संगठन द्वारा अति दयनीय परिस्थिति रे उद्धार कर सरकारी थैथान पर प्रचेषा कर। गोति श्रमिक प्रथा उच्छेद आईन 1976 अनुसार एपर्यंत इटाभाटी बंधक रही काम करुथबा पाखापाखी 1000 दादन श्रमिकंकु उद्धार करा जायछि, जो माने कि केवल ओडिसार केबीके अंचलर अटंती। आमर ओडिसा सरकार गला आ ठीक आमके सहाय्य करला गे, तेबे आमर जीवन धरि के ठने आसलो गे, आमर तो जीवन ठने नि आसे बोली के आमे भावितिनु। हनु आमके सस्तार वाले आनले आरो फेन सर्टिफिकेट गुटे गुटे देले आर फेन टवा हजार लेखा दे कर आनले आर गाड़ी रिजर्व कले आनले इठान के फेन छाड़ी दे आसले गां के। अन्य पक्ष रे एभली अनेक दादन परिवार अछंती, जो माने सबु प्रतिकूल परिस्थिति सहित संग्राम करी निज भिटा माटी रे एक नूतन जीवन जीविका एवं आत्मसम्मानर सह बंचिबार नुआ सुजोग सृष्टि करिछंती। एमाने सूचेई देइछंती जे अभाव जनित दादन समस्या को आयत्त करा जाई पारिबो। काम कोनो 7 लाख टंकार काम हैला, आमके भल भासे पेमेंट भी मिलला, जहीते कर चलु तेनु टिक असुविधा रे चलु आरो एनर्जीस काम कला बेल के टिक भल कर चलु छु आरो हमर छुआ पुला के पुनी पढ़े पारु छु आर भल कर खौसु भल कर यहा जे रहु छु। दुखी हिसाबे चलु थेने आमे देश विदेश भी जाउ थेलो, एनो के आमे जे एनर्जीस काम जते हैला आमे जॉब डिमांड देलु आरो काम करलु आगा। 12 दिने थरे आमे परमिट पाइलु आरो एता करी करी आमे 6 दिन काम करलु आर यादे भल हिसाबे चलुछु। 100 दिन आमे काम पाइनु आज्ञा, बंधरे काम कोनु काम कला परे आमे 145 घर पदे आमे एथि जीनु आरो 40-50 एकड़ जमीन के पानी लागुछे। चेक डैम रहला आज्ञा आमर तो कितनी के सहाय हला आज्ञा, चास रे किछि नै हेले भी 5-10 एकड़ जमीन चास पाखो पाखो टा खै पारला। आमर गाँव लोग भी जीनु आज्ञा, सब प्रकृति पूरा हल बुल सब सुविधा थी, आम इटा ठीक अच्छे आज्ञा। दुखे सुखे जुड़े मुड़े देखबे আমি ছিলাম কেন দেখাবা, আমি ইসন বুড়া বুড়ি ইসন জোরে মুড়ে অনেক হিসাব সে মানে দেখি পারবে। আজি বিকাশ ধারা ভিতরে এভলি অনেক সুযোগ রহিছি এবং সরকার এইভলি পরিবারঙ্গ পাই অনেক উন্নয়ন কার্যক্রম প্রস্তুত করিছন্তি। 24,000 টাকা দুই লোক টানি করে জমি টে কিনিছো, ধান চাষ করিছো, কোপা ভি টিকে করিছো, বাইগন টিকে করিছো। मोर माँ बापा गली माइग्रेसन होते अन्य स्टेट के, फिर मुके भी से मैंने नहीं जाऊला, मोर मतलब पढ़वार इच्छा खूब थिला। तापर ए लोक दृष्टि द्वारा गोटे RCC खोला है मोर गाँव में, सेने मुई 6 क्लास बेरु रही और 6 क्लास बेरु 10 क्लास तक से रही, 10 क्लास मैट्रिक 1st क्लास पेली, तापर ए +2 फर्स्ट क्लास पेली और बी ए कर। आम गाँव खाना पीना लगे बहुत तकलीफ होता मजूरी नहीं मिलू थी बोल कर आम मैंने भट्ठा जाऊ से लगी आम मैंने ग्रुप बनानु आउ DSMS आमके 6 लक्ष टा दे कि तुम्हें मेटेरियल
ବିରି ହୁଏ କିମ୍ବା ମୁଗ ହିରୁଆ ହରଡ଼ ସବୁ କିଣିବ ଆଉ ସେଟାକେ ତୁମେ ଦଲବ ବିକ୍ରି କରିବ କହିଲେ ବିରି କିଣିଲୁ ଆଉ କିଣିକରି ଡାଲି କରସୁଁ ଆଉ ଡାଲି କରିକରି ତାପରେ ବିକ୍ସୁଁ ବହୁତ ସଂଖ୍ୟାରେ ଲୋକ ଦାଦନ ହେଉଥିଲେ ବାହାରକୁ ଇଟା ଗଢ଼ି ଯିବାର ଲାଗି ଆଉ ବର୍ତ୍ତମାନ ସୁଦ୍ଧା ସେମାନେ ନିଜେ ନିଜେ ଏବେ କରିକରି କମ୍ 14 ପରିବାରର ଲୋକ ଇଟା ନିଜେ ଗଢ଼ି କରି ସେମାନେ ପୁଡ଼ଉଛ ତ ସେ ଦାଦନ ଯାଉଥିବାର ବେଳେ କିଛି ସଂଖ୍ୟାରେ ବର୍ତ୍ତମାନ ଗାଁରେ ରହିକରି ନିଜେ କାମ କରିକରି ସ୍ୱାବଲମ୍ବୀ ହୋଇକରି ଚଳିପାରୁଛ ତଳସ୍ତରରେ ଏହି ପରିବାରମାନଙ୍କୁ ଚିହ୍ନଟ କରି ପଲ୍ଲୀସଭା ଗ୍ରାମସଭା ମାଧ୍ୟମରେ ସେମାନଙ୍କ ସମସ୍ୟାକୁ ଅଗ୍ରାଧିକାର ଭିତ୍ତିରେ ସମାଧାନ କରିବାର ପ୍ରଚେଷ୍ଟା ହିଁ ଏକ ସମୟୋପଯୋଗୀ ପଦକ୍ଷେପ ଅଟେ। ନିକଟରେ ଚାଲିଥିବା ଗ୍ରାମ ସଭା ସଶକ୍ତିକରଣ କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ସହାୟତାରେ ଅନେକ ଦାଦନ ପରିବାରଙ୍କୁ ପଲ୍ଲୀସଭା ଗ୍ରାମସଭାରେ ନିଜର ସମସ୍ୟାକୁ ଉପସ୍ଥାପନ କରିବାକୁ ପ୍ରୋତ୍ସାହିତ କରାଯାଇଛି। ସେମାନେ ନିଜର ଆବଶ୍ୟକତା ଓ ଯୋଗ୍ୟତା ଅନୁସାରେ ବିଭିନ୍ନ ଉନ୍ନୟନ ଯୋଜନାରେ ସାମିଲ ହେବା ପାଇଁ ଦାବି ଉପସ୍ଥାପନ କରିଛନ୍ତି। ପଲ୍ଲୀସଭା ହେଇଛି ଆଜ୍ଞା, ଆମେ ଗୋଟେ କେନ୍ ଋଣ ଫୋନ୍ ଗୋଟେ ଲେଖା ଆମ ଘର ଦ୍ୱାର ଗୋଟେ କି ଜମିନ ମତି ମରାମତି କରମୁ ବୋଲିକିରି ଏହା ଗୋଟେ ଜଣାବା ଲାଗି ଏଇଟା ଆସିଛୁ ଆଜ୍ଞା। ଆମର ପଲ୍ଲୀସଭା ହେଇ ଥରେ ଆମକୁ ଟିକେ ଭଲ ଲାଗୁଛି ଆଜ୍ଞା, କିଛି ଯେ କିଏ କାର୍ଡ଼ ପାଉଛେ, କିଏ ଚଉଲ ପାଉଛେ, କିଏ ଭତ୍ତା ପାଉଛେ ସବୁ ଏଇଛନ୍ତି ଜାଣିପାରିବେ। ସେ ଆମ ଜିଲ୍ଲାରେ ଯେଉଁ ଅଛନ୍ତି ବଣ୍ଡେଡ଼ ଲେବର ବା ଦାଦନ ଶ୍ରମିକମାନଙ୍କର ଅନ୍ୟ ରାଜ୍ୟକୁ ପ୍ରାୟ ପଳେଇ ଯାଉଛନ୍ତି, ତେଣୁ ତାକୁ ରୋକିବା ପାଇଁ ଆମେ ପଲ୍ଲୀସଭାରେ ଦାଦନ ଶ୍ରମିକମାନଙ୍କର ବିଷୟରେ ଆଲୋଚନା କରୁଛେ ଏବଂ ସରକାରଙ୍କ ଦ୍ୱାରା ଯାହା କିଛି ସୁବିଧା ସୁଯୋଗ ଦିଆଯାଉଛି ସେହି ସମ୍ପର୍କରେ ମଧ୍ୟ ଆମେ ତାଙ୍କୁ ସଚେତନ କରାଉଛେ। ବିଶେଷ କରି ଆମେ ଆମ ଜିଲ୍ଲାରେ ଯେଉଁ ଦାଦନ ଶ୍ରମିକମାନଙ୍କ ପାଇଁ ଆମେ ବିଭିନ୍ନ ପ୍ୟାକେଜ୍ ସବୁ ଘୋଷଣା କରିଛୁ। ସରକାରୀ ପ୍ରୋତ୍ସାହନ, ସାମାଜିକ ସୁରକ୍ଷା, ଖାଦ୍ୟ ସୁରକ୍ଷା ଏବଂ ନିରନ୍ତର ଜୀବିକା ଏହିଭଳି ଦାଦନ ଓ ଗୋତି ଶ୍ରମିକମାନଙ୍କୁ ମର୍ଯ୍ୟାଦାର ସହ ବଞ୍ଚିବା ପାଇଁ ଏକ ନୂତନ ଦିଗ୍ଦର୍ଶନ ଦେଇପାରିବ। ପଶ୍ଚିମାଞ୍ଚଳରେ ଆମେ ଦେଖୁଛୁ ଗୋଟିଏ ଲୋକ ବହୁ ସଂଖ୍ୟାରେ ଇଟା ଭାଟିକି ଯାଆନ୍ତି କାମ କରିବା ପାଇଁ ଏବଂ ଯେତେବେଳେ ସେମାନେ ଯାଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଯେଉଁ ପ୍ରକ୍ରିୟା ଗାଁଠୁ କାର୍ଯ୍ୟସ୍ଥଳୀ ଯାଏ ଏବଂ ସେଠୁ ଗାଁକୁ ଫେରିବା ଭିତରେ ସେ ଭିତରେ ଦାଦନ ଭିତରେ ବି ଆମେ ଗୋତି ସମସ୍ୟା ବି ଆମେ ଦେଖିବା ପାଇଁ ପାଉଛୁ। ବହୁତ ସମୟରେ ଲୋକଙ୍କୁ ବନ୍ଧକ କରି ରଖାହେଉଛି, ଅତ୍ୟାଚାର ହେଉଛନ୍ତି ଏବଂ ବହୁତ କଷ୍ଟ ସହୁଛନ୍ତି ସେମାନେ ଏବଂ ଶେଷରେ ସେମାନେ ପୁଣି ଫେରିକି ଆସୁଛନ୍ତି। ଯେତେବେଳେ ଆମେ ଅଭାବୀ ସ୍ଥାନାନ୍ତରଣ କଥା କହୁଛୁ, ଅଭାବୀ ଦାଦନ ସମସ୍ୟା କହୁଛୁ, ଏଇଟା ରୋକାଯାଇପାରିବ ତା ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ସମ୍ବଳ ରହିଛି, ସରକାରୀ ସାହାଯ୍ୟ ରହିଛି, ସରକାରୀ କାର୍ଯ୍ୟକ୍ରମ ରହିଛି ଏବଂ ତଳସ୍ତରରେ ଯେଉଁ ଯୋଜନା ପ୍ରକ୍ରିୟା ହେଉଛି ବର୍ତ୍ତମାନ ଯେଉଁ ଯୋଜନା ତିଆରି ହେଉଛି ସେଥିରେ ସେହି ଲୋକମାନଙ୍କୁ ସାମିଲ କରିକି ସେମାନଙ୍କର ଜୀବିକା ଏବଂ ସେମାନଙ୍କର ଯାହା ବି ସରକାରୀ ସୁବିଧା ସେମାନେ ପାଇପାରିବେ ତା ପାଇଁ ସୁଯୋଗ ସୃଷ୍ଟି କରିହେବ। ଆସନ୍ତୁ ସମସ୍ତେ ଏହି ଅଭିଯାନରେ ସାମିଲ ହୋଇ ଅଭାବୀ ସ୍ଥାନାନ୍ତରଣ, ଦାଦନ ଓ ଗୋତି ଶ୍ରମିକ ଭଳି ସମସ୍ୟାର ସ୍ଥାୟୀ ସମାଧାନରେ ସହଭାଗୀ ହେବା।